Hi friend, Sanjana good manners ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମର ପ୍ରଥମ ପାଠ ପଢ଼ିବା ଆଉ ଏହାର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ଏହାର ପ୍ରଥମ ବିଷୟ ହେଉଛି ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଅର ଏହାର ଲେଖକ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଅଭ୍ୟାସ 1 ନମ୍ବର, ଆସ କଥାବାର୍ତ୍ତା ହେବା। କର, ଆମ ଦେଶ ପରାଧୀନ ଥିବାବେଳେ କଣ ଅସୁବିଧା ହେଉଥିଲା? ଏହାର ଉତ୍ତର ହେଉଛି, ଆମ ଦେଶ ପରାଧୀନ ଥିଲାବେଳେ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ ଏବଂ ଆମକୁ ବହୁତ ଯନ୍ତ୍ରଣା ଦେଉଥିଲେ। ଖ, ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? ଏହାର ଉତ୍ତର ହେଉଛି, ଦେଶ ସ୍ୱାଧୀନ ହେବା ପରେ ଆମେ ଅନେକ ଭଲ କାମ କରିବା ବୋଲି କବିତାରେ କୁହାଯାଇଛି, ଯେମିତିକି ଦେଶ ସେବା କରିବା, ଛୁଆଁ ଅଛୁଆଁ ଭେଦଭାବ ରଖିବା ନାହିଁ, ବିଭିନ୍ନ କଳକାରଖାନା ପ୍ରତିଷ୍ଠା କରିବା ଏବଂ ଜ୍ଞାନ ବିଜ୍ଞାନର ଉନ୍ନତି କରିବା ଇତ୍ୟାଦି। ଗ, ଜାତିର ଟେକ ରଖିବା ପାଇଁ ଆମକୁ କଣ କରିବାକୁ ପଡିବ? ଏହାର ଉତ୍ତର ହେଉଛି, ଜାତିର ଟେକ ରଖିବା ପାଇଁ ଆମକୁ ନିଜ ଦେଶ ପାଇଁ ଏବଂ ନିଜ ମାତୃଭୂମି ପାଇଁ ସେବା କରିବାକୁ ସଂକଳ୍ପ ନେବାକୁ ପଡିବ। ଘ, ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ଏହାର ଉତ୍ତର ହେଉଛି, ଦେଶର ଉନ୍ନତି ପାଇଁ ସ୍ୱାଧୀନ ଭାରତରେ କର୍ତ୍ତବ୍ୟ ପରାୟଣ ହେବାକୁ ଆଶା କରାଯାଇଛି। ଏହା ଛଡା ଭେଦଭାବ, ସ୍ୱଦେଶ ସେବା ଦୂରୀକରଣ ଓ ଛୁଆଁ ଅଛୁଆଁ ଭାବଠାରୁ ଦୂରେଇ ରହିବା, ବିଭିନ୍ନ କାରଖାନା ପ୍ରତିଷ୍ଠା କରିବା ଏବଂ ଜ୍ଞାନ ବିଜ୍ଞାନରେ ଉନ୍ନତି ସାଧନ କରାଯିବ ବୋଲି ଆଶା କରାଯାଇଛି। ଆମେ କାହିଁକି ମଥା ନଇଁବୁ ନାହିଁ ବୋଲି କବି କହିଛନ୍ତି? ଏହାର ଉତ୍ତର ହେଉଛି, ଆମେ ହେଉଛୁ ବୀର ଜାତି, ଆମେ ଯେଉଁ କଥା କହିବୁ ତାକୁ କାମରେ ପରିଣତ କରି ଦେବୁ, ଏଥିପାଇଁ ଆମେ ମଥା ନଇଁବୁ ନାହିଁ ବୋଲି କବି କହିଛନ୍ତି। ଏବେ ଚାଲନ୍ତୁ ଆମେ 2 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 2 ନମ୍ବର କ, କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି? ଏହାର ଉତ୍ତର ହେଉଛି, କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। ଖ, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ଏହାର ଉତ୍ତର ହେଉଛି, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ ସରଗର ସୁଷମା ଖେଳାଇ ପରିବର୍ତ୍ତନ ଆଣିବା କଥା କବି କହିଛନ୍ତି। ଗ, କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ କଥା ଧାରଣା ଦିଆଯାଇଛି। ଘ, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି? ଏହାର ଉତ୍ତର ହେଉଛି, ଭାରତର କୋଟି କୋଟି ସନ୍ତାନ ଯିଏ ଯେଉଁଠି ଅଛନ୍ତି ସମସ୍ତଙ୍କୁ ଦେଶ ସେବା କରିବାର ପ୍ରତିଜ୍ଞା ନେବା ପାଇଁ କୁହାଯାଇଛି। ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କଣ ସୁବିଧା ହେବ? ଏହାର ଉତ୍ତର ହେଉଛି, ଦେଶର କଳକାରଖାନା ଗଢ଼ି ଉଠିଲେ ନାନା ପ୍ରକାରର ଦ୍ରବ୍ୟ ଉତ୍ପନ୍ନ ହେବ ଏବଂ ଦେଶରେ ଅସଂଖ୍ୟ କାରିଗର ଗଢ଼ି ଉଠିବେ। ଏବେ ଚାଲନ୍ତୁ ଆମେ 3 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 3 ନମ୍ବର ଦେଲା, କବିତାରେ ଯେଉଁ ପଦରେ ଏ କଥା କୁହାଯାଇଛି ସେଇ ପଦଟି ବାଛି ଲେଖିବା। ଏଠି ଆମକୁ ସେ ଗପ ଭାବରେ ଦେଇଦେଲା, ଏଠି ଆମକୁ କବିତାରୁ ସେ ଗୀତ ଅଂଶ ଖୋଜି ବାହାର କରିବାକୁ ପଡିବ। ତେବେ ଚାଲନ୍ତୁ 1 ନମ୍ବରରେ ଦେଲା, କରେ ସେ ସମୟରେ କଷ୍ଟ ଭୋଗୁଥିଲୁ। ଏହାର ପଦ୍ୟ ରୂପ ହେଉଛି, ସେକାଳେ ଭୋଗୁଥିଲୁ ଆମେ ଯେ କେତେ କ୍ଲେଶ। ଖ, ଦେଶ ସେବାକୁ ଜୀବନର ବ୍ରତ କରିବା। ଏହାର ପଦ୍ୟ ରୂପ ହେଉଛି, ସ୍ୱଦେଶା ସେବା ବ୍ରତ କରିବୁ ଜୀବନରେ। ଗ, ସମସ୍ତଙ୍କ ପାଇଁ ଭଲ କାମ କରିବା। ଏହାର ପଦ୍ୟ ରୂପ ହେଉଛି, ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ଲାଗି କରିବା ଆମେ କାମ। ଏବେ ଆସିଲା ଘ, ବହୁ ଜିନିଷ ସୃଷ୍ଟି ହେବ। ଏହାର ପଦ୍ୟ ରୂପ ହେଉଛି, ଦେଶରେ ଖୋଲିଦେବା ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଓରେ ଦେଲା, ଯାହା କହିବୁ ତାହା ପ୍ରାଣ ଦେଇ କରିବୁ। ଏହାର ପଦ୍ୟ ରୂପ ହେଉଛି, ଆମେ ଯେ ବୀର ଜାତି ନଇଁବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯୋଉ କଥା। 4 ନମ୍ବର ଦେଲା କଣ? ଧ୍ୱଜା ସହିତ ଯେପରି ଫରଫରର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ସହିତ ଯାହାର ସମ୍ପର୍କ ଅଛି ତାକୁ ସେହି ଶବ୍ଦ ପାଖରେ ଲେଖିବା। ଯେପରି ଝରଣା, ଝରଣାର କାହା ସହିତ ସମ୍ପର୍କ ଅଛି? ଯେମିତି ଧ୍ୱଜା ଫରଫର ହେଲା, ଝରଣା ଝରଝରର ସମ୍ପର୍କ ରହିଛି, ଓଦାର ସରସରର ସହିତ ସମ୍ପର୍କ ରହିଛି, ରାଗର ଗରଗର ସହିତ ସମ୍ପର୍କ ରହିଛି, ଚାଲିରେ ଆମେ ଦମଦମ ଯେମିତି କହୁଛନ୍ତି ଦମଦମ କରିକି ଚାଲି ଯାଉଛି, ସେମିତି ଆମେ ଚାଲି ପାଖରେ ଦମଦମ ବୋଲି ଲେଖିପାରିବା। ଆଉ ଶୀତରେ ଆମର କଣ ସହିତ ସମ୍ପର୍କ ରହିଛି? ଶୀତରେ ଆମର ଥର ଥର ସହିତ ସମ୍ପର୍କ ରହିଛି। ତାପରେ ଚାଲନ୍ତୁ ଆମେ 5 ନମ୍ବର କରେ ଦେଲା ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ତେବେ ଚାଲନ୍ତୁ ଦେଲା ଶାସନ। ଶାସନ ପୂର୍ବରୁ କଣ ଅଛି ନା ଶାସନ ପୂର୍ବରୁ ଥିଲା ଆମର କଣ ନା ବିଦେଶୀ ଶାସନ। ତାପରେ ଦେଲା କଣ ଧ୍ୱଜା। ଧ୍ୱଜା ପୂର୍ବରୁ କଣ ଅଛି ନା ଜାତୀୟ ଧ୍ୱଜା। ପଥ, ପଥ ପୂର୍ବରୁ କଣ ଅଛି ଆମର କବିତାରେ କର୍ତ୍ତବ୍ୟ ପଥ। ତାପରେ ଦେଲା କଣ କାରିଗର। କାରିଗର ପୂର୍ବରୁ କଣ ଅଛି ଆମର କବିତାରେ ଅସଂଖ୍ୟ କାରିଗର। ଏ ଆମର 5 ନମ୍ବର କମ୍ପ୍ଲିଟ ହେଇଗଲା। ଏବେ ଆମେ ଖ କରିବା। କ ସରିଗଲା, ଏବେ ଆମେ ଖ କରିବା। ଖରେ ଦେଲା କଣ ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପରେ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। କରେ ଥିଲା ପୂର୍ବରୁ, ଖରେ ଦେଲା ପରେ। ତେବେ ଚାଲନ୍ତୁ ଆମେ ଖ ବି କରିବା। ସ୍ୱଦେଶ, ସ୍ୱଦେଶ ପରେ କଣ ଆସିବ ନା ସ୍ୱଦେଶ ସେବା। ବୀର, ବୀର ପାଖରେ କଣ ଆସିବ ବୀର ପରେ ନା ବୀର ଜାତି। ଆମର ଖ ବି ସରିଗଲା। ଏବେ ଆସିଲା ଆମର 6 ନମ୍ବର। 6 ନମ୍ବରରେ କଣ ଦେଲା? ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେପରି ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ପାଇଁ କଣ ହେବ ଲେଖ। ବିଦେଶୀ ମାନେ ବାହାର ଦେଶରେ ଯୋଉମାନେ ରହୁଛନ୍ତି ତାଙ୍କୁ ବିଦେଶୀ କୁହାଯାଏ, ଯୋଉମାନେ ନିଜ ଦେଶରେ ରହୁଛନ୍ତି ତାଙ୍କୁ ସ୍ୱଦେଶୀ କୁହାଯାଏ। ଠିକ ସେହିପରି ଆମେ ବିପରୀତ ଶବ୍ଦ ଲେଖିବା। ସ୍ୱାଧୀନରେ କଣ ହବ ନା ଯଦି ଜଣେ ଯଦି ମୁକ୍ତ ହେଇ ରହିଲା ତାକୁ ସ୍ୱାଧୀନ କହିବା। ସ୍ୱାଧୀନର ବିପରୀତ କଣ ହବ ନା ପରାଧୀନ। ଯେପରି ବିଦେଶୀ ପାଇଁ ସ୍ୱଦେଶୀ ହେଲା, ସେମିତି ଆମର ସ୍ୱାଧୀନ ପାଇଁ ହେବ ପରାଧୀନ। ଭଲ ପାଇଁ ମନ୍ଦ, ପର ପାଇଁ ଆପଣା, ହିତ ପାଇଁ ଅହିତ, ବୀର ପାଇଁ ଭୀରୁ। ଏମାନେ ହେଉଛନ୍ତି ଏ ଶବ୍ଦ ମାନଙ୍କର ଗୋଟେ ଗୋଟେ ବିପରୀତ ଶବ୍ଦ। 6 ନମ୍ବର ଆମର ସରିଗଲା। ତେବେ ଚାଲନ୍ତୁ ଆମେ 7 ନମ୍ବର କରିବା। 7 ନମ୍ବର ପ୍ରଶ୍ନ ଦେଲା ଯେପରି କର୍ତ୍ତବ୍ୟ ଶବ୍ଦ ସହ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହେଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢି ହେବ ସେଗୁଡ଼ିକୁ ଲେଖ। ସେମିତି ଆମେ କଣ କରିବା ନା ଯେମିତି ଆମର ଏଠି କିଛି ଶବ୍ଦ ଦେଇଦେଲା, ଆମେ ଏଠି ପଥ ଲଗେଇ ଆମେ ଶବ୍ଦଟିଏ ତିଆରି କରିବା ନୂଆ ଶବ୍ଦ। ତ ସତ୍ୟରେ ପଥ ଲଗେଇଦେଲେ ସତ୍ୟ ପଥ ହବ, ଏଇଟା ଶୁଣିବା ପାଇଁ ବି ଭଲ ଲାଗୁଛି। ଟେକ ପଥ ହେଇପାରିବ ନାହିଁ। ୟା ପରେ ଦେଲା କଣ ନା ଧର୍ମ। ଧର୍ମ ପାଖରେ ପଥ ଲଗେଇଦେଲେ ଧର୍ମ ପଥ ହେଉଛି। ଧର୍ମ ପଥ ଆମର ଶୁଣିବା ପାଇଁ ବି ଭଲ ଲାଗୁଛି, ୟାକୁ ଆମେ ୟା ପାଖରେ ଆମେ ପଥ ଯୋଡ଼ି ପାରିବା। ଧ୍ୱଜା, ଧ୍ୱଜା ପଥ ଏଇଟା ଠିକ ହବନି, ନୂଆ ଶବ୍ଦ ତିଆରି ହେଇପାରୁନି ଆଉ ଶୁଣିବା ପାଇଁ ବି ଭଲ ଲାଗୁନି, ଏଟା ହବ ନାହିଁ। ଟେକ ହବ ନାହିଁ ଆଉ ଧ୍ୱଜା ହବ ନାହିଁ। ଗତି, ଗତି ପାଖରେ ପଥ ଲଗେଇଦେଲେ ଗତି ପଥ ହବ। ଛାୟା ପାଖରେ ପଥ ଲଗେଇଦେଲେ ଛାୟା ପଥ ହବ। ଦ୍ରବ୍ୟ ହବ ନାହିଁ, କାରଣ ଦ୍ରବ୍ୟ ପଥ ଶୁଣିବା ପାଇଁ ଭଲ ଲାଗୁନି। କର୍ମ ପାଖରେ ପଥ ଲଗେଇଦେଲେ କର୍ମ ପଥ ହବ। ପ୍ରାଣ ପାଖରେ ପଥ ଲଗେଇଦେଲେ ପ୍ରାଣ ପଥ ହବ। ଜ୍ଞାନ ପାଖରେ ପଥ ଲଗେଇଦେଲେ ଜ୍ଞାନ ପଥ ହବ। ଆମେ ଟେକ ଆଉ ଧ୍ୱଜା ଆଉ ଦ୍ରବ୍ୟକୁ ଛାଡି ବାକି ସମସ୍ତଙ୍କ ପାଖରେ ପଥ ମିଶାଇ ଦେଇପାରିବା। ଇଏ ଆମର 7 ନମ୍ବର ହେଇଗଲା। ତେବେ ଚାଲନ୍ତୁ ଆମେ 8 ନମ୍ବର କରିବା। 8 ନମ୍ବର ପତାକାର ଆଉ କେତୋଟି ପ୍ରତିଶବ୍ଦ ଅଛି ଲେଖିବା। ସମସ୍ତଙ୍କୁ ତ ଜଣାଥିବ ପତାକାରେ ଯେମିତି ପ୍ରତ୍ୟେକ ଶବ୍ଦରେ କିଛି ନା କିଛି ପ୍ରତିଶବ୍ଦ ରହିଛି। ଠିକ ଆଜି ଆମକୁ ଏଠି କଣ ଦେଲା ନା ପତାକାର ଆମେ ପ୍ରତିଶବ୍ଦ ଲେଖିବା। ପତାକାର ପ୍ରତିଶବ୍ଦ କଣ ନା ଆମ ବହିରେ ଗୋଟେ ଦେଲା କଣ ନା ଧ୍ୱଜା। ପତାକାର ପ୍ରତିଶବ୍ଦ ହଉଛି ଧ୍ୱଜା। ୟା ଛଡା ଆମକୁ ବି ଆହୁରି ପ୍ରତିଶବ୍ଦ ଖୋଜି ବାହାର କରିବାକୁ ପଡିବ। କଣ ଏଠି ନା ଧ୍ୱଜା, ବାନା, କେତନ ଆଉ ବୈଜୟନ୍ତୀ। ପତାକାର ଆମର 4ଟା ଶବ୍ଦ ହେଇଗଲା କଣ ନା ଧ୍ୱଜା, ବାନା, କେତନ ଆଉ ବୈଜୟନ୍ତୀ। ଏ 8 ନମ୍ବର ସରିଗଲା। ତେବେ ଆମେ 9 ନମ୍ବର ଆଲୋଚନା କରିବା। 9 ନମ୍ବର ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ନୂଆ ରୂପ ଲେଖିବା। ଉତ୍ପାଦନରୁ ଉତ୍ପାଦିତ, ନାମରୁ ନାମିତ, ଜାତିରୁ ଜାତୀୟ, ବିଦେଶରୁ ବିଦେଶୀୟ, ଜୀବନରୁ ଜୀବିତ। ଆମର 9 ନମ୍ବର ସରିଗଲା। ଏବେ ଆମେ 10 ନମ୍ବର ଆଲୋଚନା କରିବା। 10 ନମ୍ବର ପ୍ରଶ୍ନ ଦେଲା ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ସମ୍ପର୍କିତ ଶବ୍ଦ ଦୁଇଟିକୁ ମିଶାଇ ଯେଉଁ ନୂଆ ଶବ୍ଦ ଆମେ ନୂଆ ଶବ୍ଦ ହେଉଛି, ତାକୁ ଗ ସ୍ତମ୍ଭରେ ଲେଖିବା। ଯେମିତି କାମ, କାମ ପାଖରେ ଆମେ କଣ କରିବା ନା କାମ ତର ତର। କାମ ପାଖରେ ଆମେ ତର ତର ଲଗେଇଦବା। ଏଠି ଆମେ ଲେଖିଦବା କାମ ତର ତର। ତାପରେ ଲୁହ, ଲୁହ ପାଖରେ ଆମେ ଲଗେଇଦବା କଣ ନା ଝର ଝର। ତାହେଲେ ଏଠି ଆମେ ଲେଖିଦବା କଣ ନା ଲୁହ ଝର ଝର। ରାଗ, ରାଗ ପରେ ରାଗ ପାଖରେ ଗର ଗର, ରାଗ ଗର ଗର। ଏଠି ଆମେ ଲେଖିଦବା ରାଗ ଗର ଗର। ତାପରେ ହେଲା କଣ? ବଚନ। ବଚନ କେମିତି ନା ଖର ଖର। ଆମେ ଲେଖିଦବା ଏଠି ବଚନ ଖର ଖର। ତାପରେ ପତାକା ଫର ଫର। ପତାକା ପାଖରେ ଆମେ ଏଠି ଲେଖିଦବା ପତାକା ଫର ଫର। ତାପରେ ଓଦା, ଓଦା ହେଲା ସର ସର। ଆମେ ଏଠି ଲେଖିଦବା ଓଦା ସର ସର। ଏମିତି କରି ଆମେ ସମସ୍ତଙ୍କୁ ଯୋଡିଦବା, ଆଉ ଏଠି ଯୋଉଟା ଆମର ନୂଆ ତିଆରି ହବ ଆମେ ଗ ସ୍ତମ୍ଭରେ ଲେଖିଦବା। ଆମର 10 ନମ୍ବର କାର୍ଯ୍ୟକ୍ରମ ବି ସରିଗଲା। ଆଶା କରୁଛି ଆପଣମାନଙ୍କୁ ପ୍ରଶ୍ନ ଉତ୍ତର ଭଲ ଲାଗିଥିବ। ନେକ୍ସଟ ଭିଡିଓରେ ଆମେ ପାଠ 2ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜି ପାଇଁ ଆମର ପାଠ ସରିଗଲା।